बाबूंकर ठिकादार प्रीति प्रधानमंत्री ग्राम्य सड़क योजना ती बड़ घोटाला पक्का रास्ता निर्माण नाति खाईगले लाख लाख टंका पांच मास नहीं हबा उठी गलान रास्ता जाकर पिछु जंत्री अधिकारी ठिकादार मालेमाल हेले लुके हेउछन हैरान देखमा रिपोर्ट। प्रधानमंत्री ग्राम्य सड़क योजना ती बड़ घोटाला पक्का रास्ता निर्माण नाति खाईगले लाख लाख टंका पांच मास नहीं हबा उठी गलान रास्ता जाकर पिचु जंत्री अधिकारी ठिकादार मालेमाल लुके हैरान। बछरे कि दुई बछर नुहे से पांच मास नहीं हबा उठी गलान रास्ता जाकर पिचु कलाहांडी जिला कोक्सरा ब्लकर बड़ पोड़ागुड़ा ठानु महाजनगुड़ा रास्ता काम एतकी खराब हेछे जे एबे रास्तार अवस्था बेहाल हेई जाइछे इने खुला मेला जना पड़ुछे रास्ता कांती घोटाला हेइछे जंत्री अधिकारी ठिकादार मिलीमिसी खराब रास्ता बनेकरी टंका हड़प करिछन गाँ लोग बार बार जनेथिले भी किए किछि नाइ सुनबा यहादे विजिलेंस स्तरीय तदंत करी दोषींकर विरोध ने आक्शन नेबाके दाबी करिछन गाँ लोग। ଏଇଟା ଗଲା ସେ ଲକଡାଉନରେ ହେଇଥିଲା ଏ ଲକଡାଉନ ଯେନ୍ ବର୍ଷ ହେଲା ଆଜ୍ଞା ସେ ବର୍ଷରେ ଯେନ୍ ଏଇ ରାସ୍ତା ହେଲା ଆଜ୍ଞା ଯେତିକି କମ୍ପ୍ଲେନ୍ ହେଲା ସେତିକି କେବେ କିଛି ମାନିଲେନି ଆଜ୍ଞା ସାମ୍ବାଦିକ ଫାମ୍ବାଦିକ କିଛି ମିଡ଼ିଆ ଫିଡ଼ିଆ ସବୁ ଲାଗ୍ଲା ଆଜ୍ଞା ସେ ଠିକାଦାର ଏନ୍ତା କାମ କଲା ଏବେ ପର୍ଯ୍ୟନ୍ତ ଆଜ୍ଞା ଏଇ ରାସ୍ତାରେ ଆଦରି କ୍ଷତି ହୋଇକରି ଏ ଧୁଲ ମାଟି ଯାକ ଯେନ୍ ପରି ଅବସ୍ଥାରେ ରୋଡ଼ ରାସ୍ତା ଇଏ ବନେଇଛି ଆଜ୍ଞା ଏନ୍ତା ତ ନେଇ ବନେଇବା କଥା ଆଜ୍ଞା। ଏ ରାସ୍ତା ଯେନ୍ ହେଇଛି ଏଇଟା ହେଉଛି ଆଜ୍ଞା ମାଜନଗୁଡ଼ା ଠାରୁ ପୋଡ଼ାଗୁଡ଼ା ଯେନ୍ ରାସ୍ତା ହେଇଛି ଆଜ୍ଞା ସବୁ ଉରୁମ ମେଟାଲ ଭଳିଆ ବିଚି ହେଇଯାଉଛେ ସେଥିପାଇଁ ମଟରସାଇକେଲ ଯେ ଖରଲି ଯିକର ଯେନ୍ ଘସରି ପଡ଼ୁଛୁ ବହୁତ ଅସୁବିଧା ହେଇଯାଉଛି। ଏଇଟାକେ ଆଜ୍ଞା ଖାଲି ଉପର ଉପର ସେ ଥୁପ ପାଲିସ କଲା ଭଳିଆ ଆମର ଯେଇ ଠିକାଦାର ମାନେ ଯେନ୍ ଲୁଟୁଛନ୍ ଏ ଭଳିଆ କାମ ନେଇ କରବା କଥା ଦେଖୁଛ ତ ଆଜ୍ଞା ସବୁ ତ ମେଟାଲ ବାହାରି ଯାଇଛି ନା ମେଟାଲ ନେ ତ ଗାଡ଼ି ଖରଲୁଛେ ନା ମଟରସାଇକେଲ ରକ୍ଷଣାବେକ୍ଷଣ କାମ ଲାଗିରି ଲାଖ ଲାଖ ଟଙ୍କା ଖର୍ଚ୍ଚ କରି ରିପେୟାରିଂ କାମ ହେଇଥିଲା ହେଲେ କାମ ହେବାର ପାଞ୍ଚ ମାସ ନେଇ ପୂର୍ବାଗ୍ନୁ ପିଚୁ ଉଠି ଯାଇଛେ ଭିନ୍ ଭିନ୍ ସମୟରେ ଏଇ ରାସ୍ତାନେ ଦୁର୍ଘଟଣା ଭିଲ୍ ଘଟୁଛେ ରାସ୍ତାନେ ପଡ଼ିକରି ଲୋକଙ୍କର ଗୋଡ଼ାତ ଭାଙ୍ଗବା ଖବର ଭିଲ୍ ନଜରକେ ଆଇଛେ। ଅଲଗାଡ଼େ ଧରମଗଡ଼ ବିଧାୟକ ନିମ୍ନମାନର କାମକେ ସ୍ୱୀକାର କରିବା ସାଙ୍ଗେ ପିଚୁ ଉଠିଥିବା ରାସ୍ତାକେ ମରାମତି କରାଯିବା ବୋଲି କହିଛନ୍। ରାସ୍ତା ତ ବେଲେ ଆଜ୍ଞା ଯେନ୍ ବେଲେ ରାସ୍ତା ତିଆରି କଲେ ହେବେଲର ନୁ ଏକା ଖରାପ ହେତେଲ ଯାଇଛେ ନା ବାକି କିଏ ବି ନେଇ ଦେଖବା ଯେ ଏଇ ରାସ୍ତା କେନ୍ତା ହେଇଛେ ବୋଲିକରି ଠିକାଦାର ତ ପୁରା ଏଇଟା ପଇସା ଖାଇକରି ଯେନ୍ ହିସାବେ ବନେଇଛନ୍ ରାସ୍ତା ଖୁବ୍ ସେ ଖୁବ୍ ବେଲେ ବି ବନେଇକରି ଆଜ୍ଞା କିଛି ନେଲେ ବି ମାସେ ତକ ନେଇଗଲା ଛଅ ମାସ ତ ଦୂରର କଥା ପୁରା ଉତ୍କି ଯାଇଛେ ଆର୍ ତଲ ହିସାବେ ଗାଡ଼ି ମୋଟର ଯେନ୍ ହିସାବେ ଯାଉଛେ ସେ ରାସ୍ତା ନିହାତି ଭାବରେ ଖରାପ ହେଇଯିବା। ଦେଖନ୍ତୁ ସେଇଟା ଚାରି ବର୍ଷ ତଳେ ତାର ପୁରା କାମ ହେଇଥିଲା ପାଞ୍ଚ ବର୍ଷ ପାଇଁ ତାଙ୍କର ମେଣ୍ଟେନାନ୍ସ କାମ କରନ୍ତି କୁଆଡ଼େ ତ ଇଏ ଛଅ ମାସ ତଳେ ଯେଉଁଟା କହନ୍ତି ପ୍ରି ମନସୁନ୍ ବର୍ଷା ଦିନ ପୂର୍ବରୁ ସେ ରିପେୟାର କାମ କମ୍ରେ କେଉଁଠି ଉଠି ଯାଇଥିଲା କେଉଁଠି କ'ଣ ହେଇଥିଲା ସେଟାକୁ ରିପେୟାର କାମ କରିଛନ୍ତି ତେଣୁ ଦୁଇଟା କାମ ହୁଏ ଛଅ ମାସରେ ଥରେ ପ୍ରି ମନସୁନ୍ ଆଣ୍ଡ ପୋଷ୍ଟ ମନସୁନ୍ ଏବେ ପୋଷ୍ଟ ମନସୁନ୍ ବର୍ଷା ଦିନ ସରିଲା ପରେ ଏବେ ପୁଣି ତାଙ୍କର କିଛି ଦିନ ପରେ ସେ ରିପେୟାର କାମ କରିବେ। ଏହାଦେ ଦେଖବାକେ ବାକି ରହିଲା ଇତାର ଉପରେ କେବେ ତଦନ୍ତ ହେବାର ଜିଲ୍ଲା ପ୍ରଶାସନ କେବେ ଆକ୍ସନ ନେବା। କଳାହାଣୀ ଧରମଗଡ଼ ନୁ ଚନ୍ଦ୍ରଧ୍ୱଜ ଲହଜଲଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ।